ଚାଲନ୍ତୁ, ଗୋଟେ ମିନିଟ୍ ଭିତରେ 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର କଟୋରୀକୁ କଟିଂ କରି ଶିଖିବା। ଭି ପଟି ପାଖରେ 5.7 ଇଞ୍ଚ, ଗଳାର ଉପରକୁ 1 ଇଞ୍ଚ ଓ ଆର୍ମ ହୋଲ୍ ପାଖରେ 2.5 ଇଞ୍ଚରେ ମାର୍କ କରିକି ଆକୁ ରାଉଣ୍ଡ ସେପ୍ କରିକି ଯୋଡ଼ି ନେବା। ବଷ୍ଟ ପଏଣ୍ଟ ପାଇଁ 9.5 ଇଞ୍ଚରେ ମାର୍କ କରିନେବା ଆଉ ତାକୁ ଗାର ଟାଣିକି ଯୋଡ଼ି ନେବା। ମାର୍କିଂ ଅନୁଯାୟୀ କଟୋରୀକୁ କଟିଂ କରିନେବା। କଟୋରୀକୁ ଏକ୍ସଟ୍ରା କପଡ଼ା ଉପରେ ରଖିକି ମାର୍କ କରିନେବା। କଟୋରୀର ତଳ ପାର୍ଟରେ ଗୋଟେ ଗୋଟେ ଇଞ୍ଚ ବଢ଼େଇକି ମାର୍କ କରିନେବା। କଟୋରୀର ଉପର ପାର୍ଟରେ ହାଫ୍ ହାଫ୍ ଇଞ୍ଚ ବଢ଼େଇକି ମାର୍କ କରିନେବା। ଏବେ ଏସବୁ ମାର୍କିଂକୁ ଆମେ ଯୋଡ଼ି ନେବା। ଏବେ ଏହି କଟୋରୀର ମିଡ଼ିଲ୍ ପାର୍ଟ ବାହାର କରିକି ମିଡ଼ିଲ୍ ପାର୍ଟ ତଳକୁ 1 ଇଞ୍ଚରେ ମାର୍କ କରିନେବା ଆଉ ଏଇ ମାର୍କିଂ ସବୁକୁ ଏଇଭଳି ଭାବେ ଯୋଡ଼ି ନେବା। ଫାର୍ଷ୍ଟ କଟୋରୀ କାଟି ସାରିଲା ପରେ ସେକେଣ୍ଡ କଟୋରୀ ପାଇଁ ଆମେ ଏଇ ଫାର୍ଷ୍ଟ କଟୋରୀକୁ ଗୋଟେ କପଡ଼ା ଉପରେ ରଖିକି ଆଉ ଦୁଇ ସାଇଡ଼୍ରେ ଏଇଭଳି ମାର୍କ କରିନେବା। ଛୋଟ କଟୋରୀ ଚଉଡ଼ା ପଟକୁ ମାପିକି ସେଥିରେ 1 ଇଞ୍ଚ ମିଶେଇକି ବକ୍ସ ବନେଇ ନେବା। ମିଡ଼ିଲ୍ ପଏଣ୍ଟ ବାହାର କରିକି ଗୋଟେ ସାଇଡ଼୍ରେ 1 ଇଞ୍ଚ, ଗୋଟେ ସାଇଡ଼୍ରେ ହାଫ୍ ଇଞ୍ଚ ମାର୍କ କରିକି ରାଉଣ୍ଡ ସେପ୍ ଦେଇଦେବା। ଏବେ ସମସ୍ତେ ମିଶି ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା।